ପ୍ୟାରିସ୍ ଅଲମ୍ପିକ୍ସ 2024ରେ ଅନୁଷ୍ଠିତ ପୁରୁଷ ହକି ଖେଳରେ ଆମ ଦେଶ ଭାରତ ବ୍ରୋଞ୍ଜ ପଦକ ହାସଲ କରିଥିବା ବେଳେ ଓଡ଼ିଶାର ଗର୍ବ ଭାରତୀୟ ଆନ୍ତର୍ଜାତିକ ପୁରୁଷ ହକି ଦଳର ଡିଫେଣ୍ଡର ଖେଳାଳି ଅମିତ ରୋହିଦାସ ନିଜ ଜନ୍ମମାଟି ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ଅନ୍ତର୍ଗତ ସୌନାମୁରା ଗ୍ରାମରେ ପହଞ୍ଚିବା ପରେ ପରିବାର ସଦସ୍ୟ ଗ୍ରାମବାସୀ ଶୁଭେଚ୍ଛୁ ତଥା କହି ପ୍ରେମୀଙ୍କ ଗହଣରେ ପାରମ୍ପରିକ ଅଭ୍ୟର୍ଥନା ନୃତ୍ୟ ସଙ୍ଗୀତ ମାଧ୍ୟମରେ ଏକ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରାଯାଇଥିବା ପରିଲକ୍ଷିତ ହୋଇଛି। ନିଜ ଗାଁର ନାଁକୁ ଗୌରବାନ୍ୱିତ କରିବା ସହ ପରିବାରବର୍ଗଙ୍କ ମଥା ଉଚ୍ଚ କରିଛନ୍ତି ହକି ତାରକା ଅମିତ ରୋହିଦାସ। ଏହି ଦଳରେ ଏକମାତ୍ର ଓଡ଼ିଆ ଖେଳାଳି ଭାବେ ଅମିତ ସାମିଲ ହୋଇ ଓଡ଼ିଶା ତଥା ଓଡ଼ିଶା ଓଡ଼ିଆ ଜାତି ପାଇଁ ଗର୍ବ ଆଣିଛନ୍ତି। ତେବେ ଭାରତୀୟ ହକି ଅଲମ୍ପିଆଡ୍ ଖେଳାଳି ଅମିତ ରୋହିଦାସ ଓଡ଼ିଶାକୁ ଫେରିଥିବା ପରେ ସରକାରଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ସୌନାମୁରା ନିଜ ବାସଭବନ ପହଞ୍ଚିବା ପରେ ତାଙ୍କ ପରିବାରବର୍ଗଙ୍କ ସମେତ ଗ୍ରାମବାସୀ ସମସ୍ତେ ଭବ୍ୟ ସ୍ୱାଗତ କରିଥିଲେ। ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।